ଚଳିତ ବର୍ଷ ନଅ ଦିନ ବ୍ୟାପୀ ଅନୁଷ୍ଠିତ ହେଲା ଭଦ୍ରକର ପ୍ରସିଦ୍ଧ କାଳୀପୂଜା। ନଅ ଦିନ ଧରି ବେଶ ଚଳଚଞ୍ଚଳ ରହିଲା ଭଦ୍ରକ ସହର ଏବଂ ଚରମ୍ପା ବଜାର। ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା ହୋଇଥିବା ବେଳେ ପାର୍ଶ୍ୱ ମୂର୍ତ୍ତି ସହ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ମୂର୍ତ୍ତିଗୁଡ଼ିକ ଦର୍ଶକଙ୍କୁ ବେଶ ଆକୃଷ୍ଟ କଲା। ବିଷାଣୀ ଖରିଦା କାଳୀପୂଜା ମଣ୍ଡପରେ ପ୍ରତିବର୍ଷ କିଛି ନୂଆ ଆୟୋଜନ କରାଯାଉଥିବା ବେଳେ ଏଥର ଆକର୍ଷଣ ପାଲଟିଲା ଭୂତଙ୍କ ଦୁନିଆ। ଏଠି ଭୂତ ଗୀତ ଗାଉଥିଲେ, ବାଜା ବଜାଇ ଡ୍ୟାନ୍ସ ବି କରୁଥିଲେ, ପୁଣି ଭୂତଙ୍କର ବିକଟାଳ ଶବ୍ଦ ଭକ୍ତଙ୍କୁ ରୋମାଞ୍ଚିତ କରୁଥିଲା। ଆମର ମଣ୍ଡପର ବିଶେଷ ଆକର୍ଷଣ ହେଲା ପ୍ରତ୍ୟେକ ବର୍ଷ ନୂଆ ନୂଆ ଆଇଟମ୍, ଆମର ଯେଉଁ ଇଲେକ୍ଟ୍ରିକ୍ ଜିନିଷ ଆସୁଛି ସେଇ ଆଇଟମ୍ ପାଇଁ ଲୋକ ଏତେ ଭିଡ଼ ହେଉଛନ୍ତି। ଏଥର ଯେଉଁ ନୂଆ ଆଇଟମ୍ ଆସିଛି ଆପଣ ବିଶ୍ୱାସ କରିବେନି, ରବିବାର ପାଖରୁ ଆମେ କଣ୍ଟ୍ରୋଲ ବାହାର ହୋଇଗଲା, ଆମେ ଲାଷ୍ଟକୁ ତିନି ଜାଗା ରସି ବାନ୍ଧିଲୁ। ଆଜି ଦେଖନ୍ତୁ କେତେ ଭିଡ଼ ଅଛି, ଆମର ଯେଉଁ ଏଥର ଭୂତ ଦୁଇଟା ଆସିଛି, ପ୍ଲସ୍ ଆପଣ ନରକଙ୍କାଳ ଆସିଛି, ଅନ୍ୟାନ୍ୟ ଯେଉଁ ସାଇଟ୍ ମୂର୍ତ୍ତି ଆସିଛି। ଏ ଯେଉଁ କମିଟି ମାନେ ଷୋହଳ ବର୍ଷ କମିଟି ଷୋହଳ ଥର ନୂଆ ନୂଆ ଆଇଟମ୍ ବାହାରୁ, ଆପଣଙ୍କର ଖୋର୍ଦ୍ଧା, ଏପଟେ କଳିତା, ବିହାର ବାହାରୁ ସବୁ ନୂଆ ନୂଆ ଜିନିଷ ଆସୁଛି। ଲୋକ ଜାଣିଗଲେଣି ଯେ କମିଟି ଗଲେ ଆମେ ନୂଆ ଜିନିଷ ଦେଖିବୁ। ଏଥର ବି ସେଇ ନୂଆ ଜିନିଷ ଯେଉଁ ଆସିଛି ଏତେ ଭିଡ଼ ରହୁଛି, ମାନେ ଆପଣ ବିଶ୍ୱାସ କରିବେନି, ଆମକୁ ସମ୍ଭାଳିବା ଅସମ୍ଭାଳ। ରାଜଘାଟ କାଳୀପୂଜା କମିଟିରେ ବି କରିଥିଲେ ସମାନ ଆୟୋଜନ। ଦୁଇଟି ନରକଙ୍କାଳର ନାଚ ସାଙ୍ଗକୁ ଶୁଣିବାକୁ ମିଳିଥିଲା ଭୂତମାନଙ୍କର ରଡ଼ି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ବି ଦର୍ଶକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏହି ବିଶାଳକାୟ ପୁତନା ରାକ୍ଷସୀ। ଏଠି ହୋଇଥିଲା ଶ୍ରୀକୃଷ୍ଣଙ୍କର ପୁତନାବୋଧ ପ୍ରଦର୍ଶନ। ଅନ୍ୟାନ୍ୟ ପୂଜା ମଣ୍ଡପଗୁଡ଼ିକରେ ବି ଶୋଭା ପାଉଥିଲେ ବିଭିନ୍ନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଏ ବାରୁଆଳି। ଏସବୁ ମାଧ୍ୟମରେ ସାମାଜିକ ସଚେତନତାର ବାର୍ତ୍ତା ଦେଇଛନ୍ତି ବିଭିନ୍ନ ପୂଜା କମିଟି। ଭଦ୍ରକ ତ ଫେମସ୍ ଆମର କାଳୀ ପୂଜା ପାଇଁ, ଆଉ ମୁଁ ବହୁତ ବର୍ଷ ପରେ ବି ଏଠି ଆସିଛି ଦେଖିବାକୁ। ଆଉ ବାସନ୍ତିକ ଦୁର୍ଗା ପୂଜା ଏଇଠି ଯେଉଁ ହୁଏ, ବାସନ୍ତିକ ମଣ୍ଡପ ଏଇଟା, ଏଇଠି ବହୁତ ନୂଆ ନୂଆ ଆଇଟମ୍ ସବୁ ବର୍ଷ ମୁଁ ଶୁଣିଛି, ଆଉ ଏଥର ବି ଦେଖିବା ପାଇଁ ଆସିଛି। ବହୁତ ଗହଳି ହେଉଛି, କିନ୍ତୁ ବହୁତ ସୁନ୍ଦର ମେଳ ହେଇଛି, ଦେଖିକି ବହୁତ ବଢ଼ିଆ ଲାଗିଲା। ଭଦ୍ରକ ଆମର ଫେମସ୍ କାଳୀ ପୂଜା, କାଳୀ ପୂଜାରେ ଆମେ ବୁଲିବା ପାଇଁ ଆସିଛୁ। ଛୋଟ ଛୁଆଙ୍କର ସବୁ ବଢ଼ିଆ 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 ଜିନିଷ ପଡ଼ିଛି, ଆଉ ଆମର ଏଠି କାଳୀ ପୂଜା ବହୁତ ଫେମସ୍। ଆଉ ଆମର ଏଠି ସବୁ ପ୍ରକାର ଜିନିଷ, ଖାଇବା ଆଇଟମ୍ ଉପରେ, ସବୁ ଘରକଣା ଉପରେ ସବୁ ପ୍ରକାର ଜିନିଷ ପଡ଼ିଛି, ଆଉ ଝୁଲଣା ବି ପଡ଼ିଛି, ସବୁ ପ୍ରକାର ଝୁଲଣୀ ବି ପଡ଼ିଛି। ସେଠି ଛୁଆମାନେ ଯାଇକି ଏନ୍ଜୟ ବି କରୁଛନ୍ତି, ଆମେ ବି ଏନ୍ଜୟ କରତେ ଆସିଛୁ, ଆଉ ମୁଁ ବହୁତ ଦିନ ପରେ ବି 2-3 ବର୍ଷ ପରେ ବି ଆସିଛି। ଶହ ଶହ ବର୍ଷର ପରମ୍ପରା ଆଧୁନିକତାର ଚାକଚକ୍ୟ ଭିତରେ ଭଦ୍ରକ କାଳୀପୂଜା ବଜାୟ ରଖିଛି ସ୍ୱତନ୍ତ୍ରତା। ଭଦ୍ରକରୁ କ୍ୟାମେରା ପର୍ସନ୍ ରାକେଶ ସେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।